ମଧ୍ୟରେ ଗତି କରୁଛି ବାତା ଜବାତ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା। ତେବେ ଏନେଇ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ଘଟିଥିବା ବେଳେ ପବନର ବେଗ ମଧ୍ୟ ବଢ଼ୁଛି। 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଉପକୂଳ ନିକଟବର୍ତ୍ତୀ ହେବାକୁ ଲାଗିବ। ଆଉ ବାତ୍ୟା ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି 4 ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି। ପୁରୀ ଏବଂ ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି ହୋଇଥିବା ବେଳେ ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଥିବା ବେଳେ ପୁରୀ ବେଳାଭୂମିକୁ ଜନସାଧାରଣଙ୍କୁ ବାରଣ କରାଯାଇଛି। ଏଥିସହିତ ପୁରୀ ବେଳାଭୂମିରେ ରେଡ୍ ଫ୍ଲାଗ୍ ଲଗାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏହି ରେଡ୍ ଫ୍ଲାଗ୍ ଲଗାଯାଇଛି। ब्यूरो रिपोर्ट ओएनए खबर।